ବଡ଼ଚଣାଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଭୁବନେଶ୍ୱର ଯିବା ବାଟରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ପାଇଁ ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଶକୁନ୍ତଳାପୁର ଗ୍ରାମ ବୁଥ୍ ନମ୍ବର 95ରେ ପହଞ୍ଚି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ର 133ତମ କାର୍ଯ୍ୟକ୍ରମରେ ଯୋଗଦେଇ ନିଜେ ଶୁଣିବା ସହିତ ବିଜେପି କାର୍ଯ୍ୟକର୍ତ୍ତା ଓ ଶ୍ରୋତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବୁଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କର ମନର କଥା ଶୁଣି ଉଲ୍ଲସିତ ହୋଇଥିଲେ। ଜିଲ୍ଲା ବିଜେପି ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ ହୋଇଥିଲା, ଯାହାକି ଉପସ୍ଥିତ ଶ୍ରୋତା ବିଜେପି ସଭାପତିନୀଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଥିଲି ଭୁବନେଶ୍ୱର ମୋର ନିଜର କାମ ପାଇଁ ଏବଂ ଦେଖିଲି ଆପଣଙ୍କର ଶକୁନ୍ତଳା 95, ଶକୁନ୍ତଳାପୁରରୁ 95 ବୁଥକୁ ଆସିଥିଲି। ଦେଖିଲି ଏଠି ଆମର ମନ୍ କି ବାତ୍ କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 133ତମ ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ୍, ଏଥିରେ ସମଗ୍ର ଦେଶର, ଏ ଦେଶର ସଂସ୍କୃତି ପରମ୍ପରା ଆଧାରିତ ଏବଂ ଲୋକାଲ୍ ଫର୍ ଭୋକାଲ୍, ବିଭିନ୍ନ ଲୋକଙ୍କର ବିବିଧତା ଭିତରେ ଏକତା, ସେ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳିଆ 133ତମ ମନ୍ କି ବାତ୍ରେ ପହଞ୍ଚିଛନ୍ତି। ବିଭିନ୍ନ ଅଞ୍ଚଳର ସମସ୍ୟା, ବିଭିନ୍ନ ଅଞ୍ଚଳର ସାମାଜିକ ଦାୟିତ୍ୱ, ଏଥିରେ ସବୁ ଲୋକଙ୍କୁ ଶୁଣଉଛନ୍ତି। ବାଟରେ ଯାଉ ଯାଉ ଦେଖିଲି ଯେ ପାଖ ହେବ ବୋଲିକି ପଳେଇ ଆଇଲି ଏବଂ ବହୁତ ସଂଖ୍ୟାରେ ଆସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର କଥା ଶୁଣିଛନ୍ତି ଏବଂ ଦେଶ ବିଷୟରେ ସମସ୍ତେ ଗୋଟେ ଜାଗୃତ ଏବଂ ଜାଗୃତ ହେଉଛନ୍ତି। ଜିଲ୍ଲା ସଭାପତି, ଯାଜପୁର। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 133ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଆପଣଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗ ଦେଲେ। ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ? ହଁ, ଏ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର ଶେଷ ରବିବାର ଦିନ 11ଟା ବେଳେ ହୁଏ। ଆମେ ସମସ୍ତେ ପାଳନ କରୁଛୁ। ଆମର ଯାଜପୁର ଜିଲ୍ଲାର 1639 ବୁଥରେ ଆମେ ପାଳନ କରିବା ପାଇଁ ସମସ୍ତଙ୍କୁ କହିଛୁ। ପାର୍ଟି ମଧ୍ୟ ଆଗ୍ରହ ପ୍ରକାଶ କରିଛି 100% ବୁଥରେ ହେବା। ଯାଜପୁରର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।